ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଇ ହୋପ୍ ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ବାହାରିକି ମୁଁ ବରହମପୁର ପଳେଇ ଆସିଲି। ହଜବେଣ୍ଡ ମୋତେ ଛାଡ଼ି ଦେଇକି ଯିବେ ହେରି ଗାଁକୁ କାଲି ସକାଳୁ, କାହିଁକିନା ମୋର ଟିକେ ମେଡ଼ିକାଲ କାମ ଅଛି। ତ ମୁଁ ଟିକେ ରହିବି 4-5 ଦିନ ପାଖାପାଖି। ତ ଏବେ ଆମେ ପଳେଇ ଆସିଛୁ ବରହମପୁରରେ, ନୂଆ ମଲ୍ ଗୋଟେ ଖୋଲିଛି ମ୍ୟାକ୍ସ, ତ ସେଇଠୁ ଆମେ ବୁଲିକି ଦେଖୁଛୁ। ତ ଚାଲନ୍ତୁ ଆପଣମାନେ ବି ଦେଖିବେ, ଚାଲନ୍ତୁ। ଗ୍ଲାସ୍ କାନ ଛିଡ଼ି ତ ଫାଇନାଲି ଆମେ ମଲ୍ ବୁଲାବୁଲି ସାରିକି ପଳେଇ ଆସିଲୁ। ଆକ୍ଚୁଆଲି ନୂଆ ମଲ୍ଟା ଖୋଲିଥିଲା କହିକି ଆମେ ଏତେ କିଛି ବି କିଣିନୁ, ବାସ୍ ଖାଲି ଓଦିନେ କ'ଣ ରାସ୍କ କ'ଣ ସ୍ନାକ୍ସ ଆଇଟମ୍ ଟିକେ ଟିକେ କିଣିଛନ୍ତି, ଆଉ ଆମେ କିଛି କିଣିନୁ। ତ ଏବେ ପଳେଇ ଆସିଲୁ ଘରକୁ, ଆଉ ରୋଷେଇବାସରେ ଖାଲି ସିମ୍ପଲ୍ ପରଟା ହିଁ ହେବ, ଓଦିନ ପରଟା ହିଁ କରିବେ, କାହିଁକିନା ଆଉ ଘାଣ୍ଟ ତରକାରୀ ଆଉ ପୁଲାନୁ ଅଛି, ଆମ୍ବ ପୁଲାନୁ ଯେଉଁଟାକି ମୋତେ ବେଶୀ ପସନ୍ଦ। ତ ବାସ୍ ରାତିରେ ଖିଆ ହେବ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ରାତିରେ ଆଉ କିଛି ବି ସୁଟ୍ କରିନଥିଲି, ଆଉ ସକାଳୁ ସକାଳୁ ହଜବେଣ୍ଡ ବି ପଳେଇଥିଲେ, ତ ଟିକେ ଅପସେଟ୍ ଅପସେଟ୍ ଥିଲି। ତାପରେ ମୁଁ ମେଡ଼ିକାଲ ଗଲି, ମେଡ଼ିକାଲରୁ ଆସିଲି, ଆଉ ଟାୟାର୍ଡ଼ ବି ଫିଲ୍ ହେଉଥିଲା, ତ ଖାଇ ପିଇକି ଶୋଇପଡ଼ିଲୁ। ତ ଶୋଇକି ଉଠିକି ଫ୍ରେଶ୍ ହେଇକି ବାହାରି ପଡ଼ିଲୁଣୁ ଆମେ ଏବେ ଠାକୁରାଣୀ ଯାତ୍ରା ଦେଖିଯିବା ପାଇଁ, ଯେହେତୁ କାଲି ଆପଣମାନେ ଜାଣିଥିବେ ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେଇଗଲା, ରାତିରେ ମାଆ ଆସିଥିବେ। ତ ଏଠି ବାଟରେ ଯିବା ବାଟରେ ଦଣ୍ଡଯାତ୍ରା ମାନେ ମାଆଙ୍କ ଦେଖା ଦର୍ଶନ ମିଳିଗଲା, ତ ଏଠି ଦର୍ଶନ ସାରିକି ଆମେ ବାହାରିଲୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଆପଣମାନେ ବି ଦେଖିବେ, ଆଉ ଆପଣମାନେ ବି ଦର୍ଶନ କରନ୍ତୁ, ଆଉ ଯେଉଁ ଯେଉଁମାନେ ପାଖାପାଖି ଥିବେ ତ ସେମାନେ ସିଓର ଆସିକି ଠାକୁରାଣୀ ଯାତ୍ରା ଦେଖିବେ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ବରହମପୁର ଠାକୁରାଣୀ ଯାତ୍ରା 4:00 ଷ୍ଟାର୍ଟ ହେଲାଣି, ମୁଁ ଏବେ ଭିଡ଼ିଓଟା ଲେଟ୍ ପୋଷ୍ଟ କରୁଛି କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା, ଆଉ ଟିକେ ଥଣ୍ଡା ଥଣ୍ଡା ହେଇଛି, ଆପଣମାନେ ଟୋନ୍ ବି ଏବେ ଜାଣିପାରୁଥିବେ। ତ ମୋତେ କିଛି ଭଲ ଲାଗୁନଥିଲା ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଉ 4:00 ଯାଇକି ଆଜି ହେଇଗଲାଣି, ମାନେ 4:00 ରାତିରେ ମାଆ ଆସିଲେ, ଆଉ 5 ତାରିଖ ଦିନ ଆମେ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ।
ତ ଦେଖନ୍ତୁ ମାଆଙ୍କ ପାଖରେ କେତେ ସବୁ ମାନେ ପସରା ବି ପଡ଼ିଗଲାଣି, ସବୁ କଣ୍ଢେଇ, ଷ୍ଟେସନାରୀ ସାମାନ, ଖେଳଣା, ସବୁ କିଛି। ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆପଣମାନେ ବି ଠାକୁରାଣୀ ଯାତ୍ରା ଯେଉଁ ଯେଉଁମାନେ ବ୍ରହ୍ମପୁରର ଯାଇନାହାନ୍ତି, ତ ଏଠୁ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଏପଟେ ଟିକେ ଲାଇଟ୍ କେତେ ନଜର ଜଣେ ଛାଡ଼ି ତ ରାଜ୍ୟ କେତେ ଚପଲ କୋଉଠି ରଖିବା ସେଠି। ମାଆଙ୍କ ପାଖରେ ଭିଡ଼ିଓ କରିବା ମନା ଥିଲା, ପର ଫିର୍ ବି ମୁଁ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିଥିବେ। ଆଉ ଏଠି ହେଉଛି ମାଆଙ୍କ ବାପ ଘର, ଯେଉଁଠିକି ମାଆ ଫାଷ୍ଟରେ ଆସିକି ସେଠିକି ଯାଇଛନ୍ତି, ତ ସେଠି ବି ଦର୍ଶନ କରିକି ରିଟର୍ଣ୍ଣ ଘରକୁ।